ଭିତରେ ଲୁଚି ରହିଛି ସୁନା। ଅକାତ କାତ ପାଣି ମଧ୍ୟରେ ରହିଛି କୋଟି କୋଟି ଟଙ୍କାର ସୁନା ରୂପା ମୋତି ଓ ମାଣିକ୍ୟ। ପୃଥିବୀର ମହାସାଗରର ଗଭୀରତାରେ କେବଳ ରହସ୍ୟମୟ ଜୀବ କିମ୍ବା ପ୍ରବାହ ନାହିଁ, ସୁନା ମଧ୍ୟ ଏଥିରେ ବୁଡ଼ି ରହିଛି। ଗଭୀର ଜଳ ମଧ୍ୟରେ ରହିଛି ଅନେକ ସୁନା। କଥାଟା ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, କିନ୍ତୁ ଏହା ହିଁ ସତ। ଏହି ସୁନା ଏତେ ଅଧିକ ଯେ ଏହାକୁ ବ୍ୟବହାର କରି ଆମେରିକା ପରି ଅନେକ ଶକ୍ତିଶାଳୀ ଦେଶ ତିଆରି କରିହେବ। ଆମେରିକାର ସରକାରୀ ବିଭାଗ ଜାତୀୟ ମହାସାଗର ସେବା ଅନୁଯାୟୀ 20 ନିୟୁତ ଟନ୍‌ର ଅଧିକ ସୁନା ସମୁଦ୍ର ତଳେ ପଡ଼ିଛି। ଏହାର ମୂଲ୍ୟ ପ୍ରାୟ $800 ଟ୍ରିଲିୟନ୍ରୁ ଅଧିକ ହେବ। ଜାତୀୟ ମହାସାଗର ଏବଂ ବାୟୁମଣ୍ଡଳ ପ୍ରଶାସନ ଅନୁଯାୟୀ ସମୁଦ୍ରରେ କେତେ ସୁନା କିମ୍ବା ମୂଲ୍ୟବାନ ସାମଗ୍ରୀ ନଷ୍ଟ ହୋଇଛି ତାହା କହିବା କଷ୍ଟକର। ପ୍ରାୟତଃ ବଡ଼ ବଡ଼ ଜାହାଜ ବୁଡ଼ି ଯାଇଥିବା ଆଧାରରେ ଅନୁମାନ କରାଯାଉଛି। ପ୍ରକୃତରେ ଏହା ସେହି ସୁନା ଯାହାକୁ ଲୁଟ୍ କରାଯାଇଥିଲା, ଯାହାକି ଗୋଟିଏ ଦେଶମାନଙ୍କରୁ ଜିତିବା ପରେ ଏଠାରୁ ସେଠାକୁ ନିଆଯାଉଥିଲା। ଯେତେବେଳେ ଏତେ ସୁନା ସମୁଦ୍ର ଭିତରେ ପଡ଼ିଥାଏ ଏବଂ ବିଶ୍ୱ ଏହା ବିଷୟରେ ମଧ୍ୟ ଜାଣିଥାଏ, ତେବେ କାହିଁକି ଏହା ବାହାର କରାଯାଉନାହିଁ, ଯାହାକୁ ନେଇ ଅନେକ ପ୍ରଶ୍ନ ଉଠୁଛି। ଏହି ସୁନା ବାହାର କରିବା ସମ୍ଭବ ନୁହେଁ, ଏଥିରେ ଅନେକ ବଡ଼ ବଡ଼ ସମସ୍ୟା ରହିଛି। ପ୍ରଥମ କଥା ହେଉଛି, ସମୁଦ୍ରରେ କେଉଁ ଭାଗରେ କେତେ ସୁନା ଜମା ହୋଇଛି ତାହା ଜଣାନାହିଁ। ଆଉ ଯଦି ବି ଏହା ଜଣାପଡ଼େ, ତେବେ ମଧ୍ୟ ସମୁଦ୍ର ଭିତରକୁ ଯିବା ସହଜ ନୁହେଁ। ଏହାକୁ ବାହାର କରିବା ବି ଏତେ ସହଜ ନୁହେଁ। ଯଦିଓ ଏହି କାମ ମେସିନ୍କୁ ଦିଆଯାଏ କରିବା ପାଇଁ, ତେବେ ଝଡ଼ କିମ୍ବା ମାଛ ଏହାକୁ ନଷ୍ଟ କରିଦେବ। ସେ ଯାହା ବି ହେଉ, ସମୁଦ୍ର ଗଭୀର ଭିତରେ ଅନେକ ସୁନା ଲୁଚି ରହିଥିବା କଥା ସତ। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।